ସର୍ବପ୍ରଥମେ ପୁଟି ମରା ପୂର୍ବରୁ ପୁଟି ବାଲ୍ଟିକୁ ଭଲ ଭାବରେ ସଫା କରିବ। ଆରମ୍ଭ ହେବା ପୂର୍ବରୁ ଆଉ ସରିଲା ପରେ। ଗତକାଲି ମାରିଥିବା ପୁଟି ଗୁଡ଼ାକ ଟାଣ ହେଇକି ବାଲ୍ଟିରେ ଲାଗିଯାଇଥିବ, ନହେଲେ ଗୁଡ଼ି ପଡ଼ିଯାଇଥିବ, ବାଲି ପଡ଼ିଥିବ। ଧ୍ୟାନ ଦେଉଥିବେ ବାଲ୍ଟିରେ କୌଣସି ଗୋଟିଏ ମଧ୍ୟ ଦାନା ବା ଗୁଡ଼ି ଯେମିତି ନ ପଡ଼େ। ଏମିତି ସିଧା ଥିବା ବାଲ୍ଟି ନେଉଥିବେ। ଆରମ୍ଭ ହେବା ପୂର୍ବରୁ, ପରେ ସଫା କରିବେ। ଆଉ ଏମିତି ହମ୍ସ ଲାଗିଥିବା ବାଲ୍ଟି କେବେ ବି ନେବେନି, ଏମିତି ସିଧା ବାଲା ନେବେ। ଆଉ କୌଣସି କରେଇ ବା ତଗରା ନେବେନି, ବାଲି ସିମେଣ୍ଟ ତଗରା। ଆରମ୍ଭ ହେବା ପୂର୍ବରୁ ମାସ୍କ ଯେମିତି ହେଲେ ବି ଭିଡ଼ିବେ। ମାସ୍କ ହେଉ କିମ୍ବା ଗାମୁଛା, ରୁମାଲ ନାକରେ ଦେବେ, କାହିଁକିନା ଏଇଟା ହେଉଛି ପୁଟି ବାଲ୍ଟି। ପୁଟି କାଢ଼ିଲା ବେଳକୁ ଡଷ୍ଟ ଗୁଡ଼ାକ, ପୁଟି ଡଷ୍ଟ ପ୍ରବଳ ଉଡ଼ିଥାଏ। ମାସ୍କ ଲଗାଉଥିବେ। ଏମିତି କରଣୀ ମାଧ୍ୟମରେ କାଢ଼ିବେ, ନଚେତ୍ ଏଠି କମ୍ ଅଛି, ଢାଳିଦେବେ। ଗୋଟିଏ ଘଣ୍ଟାରେ ଆପଣ ଯେତିକି ମାରିପାରିବେ, ସେତିକି ହିଁ ଗୋଳେଇବେ, ଏହା ଧ୍ୟାନ ଦେଉଥିବେ। ଏମିତି ଡଷ୍ଟ ଗୁଡ଼ା ଉଡ଼ିବ ତ, ତେଣୁକରି ମାସ୍କ ଲଗାଇବେ। ଦିନକୁ ଯଦି 4 ଘଣ୍ଟା ଆପଣ କାମ କରନ୍ତି, ଚାରିଥର ଗୋଳେଇବାକୁ ପଡ଼ିବ। ବାଲ୍ଟିରେ ପାଣି ପଡ଼ିଲା ମିନ୍ସ ପୁରା ହାତ ବାଲ୍ଟିର ତଳକୁ ନେବେ। ତାପରେ ତଳର ପାଉଡ଼ର ଗୁଡ଼ାକ ଉପରକୁ ହାଇ ସ୍ପିଡ଼ରେ ଗୋଳେଇବେ ବୋଲେ ଗୋଳେଇବା ପାଇଁ ସହଜ ହେବ। ପାଣି ଯେତିକି ଦରକାର, ତାଠୁ ଟିକିଏ ଅଧିକ ପକାଇଥିବେ ବୋଲେ ସହଜ ହେବ। ପୁରା ପାଣିଆ ପାଣିଆ କରି ଗୋଳେଇଲେ ଗୋଳେଇବା ପାଇଁ ସହଜ ହୋଇଥାଏ। ଯଦି ଦରକାର ହୁଏ ତ ପୁଣି ପାଣି ପକାଇ ପାରିବେ, କିଛି ମନା ନାହିଁ, କାହିଁକିନା ଗୋଳା ଚାଲିଛି। ଟିକେ ଯଦି ଆପଣ ଅଧିକ ମାତ୍ରାରେ ପାଣି ପକାଇ ଦେଇଥାନ୍ତି, କମ୍ ସେ କମ୍ 400 ଗ୍ରାମ ପରି, ତାହେଲେ ଗୋଳେଇବା ପାଇଁ ସହଜ ହୋଇଥାଏ। ହାଇ ସ୍ପିଡ଼ରେ ଗୋଳେଇବେ, ପୁରା କଲଗେଟ୍ ପେଷ୍ଟ ହେଲା ପରି ଗୋଳେଇବେ। କଲଗେଟ୍ ପେଷ୍ଟ ଯେମିତି ହୁଏ, ସେମିତି ହେଲା ପରି ଗୋଳେଇବେ। ତାପରେ ଦେଖନ୍ତୁ, ଏଠି ପାଣି ଟିକେ ଅଧିକ ପକାଇଥିଲି। ମୁଁ କହୁଥିଲି, ମୁଁ ସଦାବେଳେ ପାଣି ଟିକେ ଅଧିକ ପକାଇଥାଏ, କାହିଁକିନା ଏମିତି ପାଉଡ଼ର ପରେ ଛିଞ୍ଚିକି ଯେତିକି ଦରକାର ସେତିକି ପରିମାଣରେ ପୁଣି ଥରେ ବସ୍ତାକୁ ନେଇ, ପାଖକୁ ନେଇକି ମୁଁ ଗୋଳେଇଥାଏ, କାହିଁକିନା ପାଣି ଟିକେ ଅଧିକ ପକାଇଲେ ଗୋଳେଇବା ପାଇଁ ସହଜ ହୋଇଥାଏ। ପତଳା ହେଲେ ମାରି ହେବନି, ତେଣୁକରି ପାଉଡ଼ର ପକାଇ ପକାଇ ତାକୁ ଆମେ ପେଷ୍ଟ ତିଆରି ଦେବା, ଟିକିଏ ହାର୍ଡ଼ କରିଦେବା, ଯେମିତି ଠିକ୍ ପୁରା କଲଗେଟ୍ ପେଷ୍ଟ ପରି ହାର୍ଡ଼ ହେବ। ବର୍ତ୍ତମାନ ଗୋଳା ସରିଗଲା। ୟାକୁ ଫଟାଫଟ ମାରିବେନି। ୟାକୁ କମ୍ ସେ କମ୍ 10 ମିନିଟ୍ ଛାଡ଼ିଦେବ, ରେଷ୍ଟ। ତାପରେ କାନ୍ଥ ଦେଖିବା, କାନ୍ଥ କେଉଁପରି ସ୍ଥିତିରେ ଅଛି। ଆରମ୍ଭ କରିବା ପୂର୍ବରୁ, ପୁଟି ଲେପ ଦେବା ପୂର୍ବରୁ କାନ୍ଥକୁ ପୁରା ଏଇ ପାତ ମାଧ୍ୟମରେ ଏମିତି ଘଷିବାକୁ ପଡ଼ିଥାଏ, ଯାହାକି ଛୋଟ ଛୋଟ ଦାନା ଗୁଡ଼ାକ, ପ୍ଲାଷ୍ଟର ଦାନା ଗୁଡ଼ାକ ପୁରା ଝଡ଼ି ଯାଇଥାଏ। ଯାହା କିଛି ବାକି ଅଂଶ ଘଷିବା ପୂର୍ବରୁ ବାହାରକୁ ଅଛି, ତାକୁ ଏମିତି ଝାଡ଼ୁ ମାଧ୍ୟମରେ ତାକୁ ଝାଡ଼ୁ କରିଦେଲେ ସବୁ କ୍ଲିଅର୍ ହେଇଯାଇଥାଏ। ଆପଣ ମଧ୍ୟ ଠିକ୍ ସେହିପରି ଭାବରେ ପ୍ରଥମ ଷ୍ଟେପ୍ଟା ନେବେ। ହଠାତ୍ ଯାଇକି ମାରିବେନି। କାନ୍ଥର ର ଗତିବିଧି କେମିତି, ତାକୁ ଲକ୍ଷ୍ୟ କରିବେ। ତାପରେ ଆରମ୍ଭ ହେବ ପୁଟି ମରା ଷ୍ଟାର୍ଟ। ସିଧା ସିଧା ମାରିବେ ପ୍ରଥମ। ତା ଶୁଖି ସାରିଲା ପରେ ଏମିତି ସାଇଡ଼ରେ ମାରିବେ, ଯେମିତିକି ପ୍ଲସ୍ ଚିହ୍ନ। ମୁଁ ମାରିଲି ଦେଖନ୍ତୁ, ଏମିତି ଉପରକୁ ସିଧା ସିଧା ସିଧା, ଆଉ ଟୋଟାଲି ସାଇଡ଼ ମାରିବେନି। ଏମିତି ସିଧା ମାରି ସାରିଲା ପରେ ପୁରା ଗୋଟା ୱାଲ୍ ସବୁତକ ସିଧା ମରାଯାଏ। ତାପରେ ଶୁଖି ସାରିଲା ପରେ ସାଇଡ଼ ମରା ହେଇଯାଇଥାଏ। ଦେଖନ୍ତୁ, ତଳୁ ଉପରକୁ ମାରୁଛି, ଆପଣ ଉପରୁ ତଳକୁ ମାରିବେ ନିର୍ଭୟରେ। ଏ ଯେଉଁ ପୁଟି ପେଷ୍ଟ ଟୋଟାଲ ତଳକୁ ପଡ଼ିବନି। ମୁଁ ତଳୁ ଉପରୁ ମାରୁଛି, ଆପଣ ଉପରୁ ତଳୁ ମାରିବେ, ହେଲା? କିନ୍ତୁ ଗୋଟିଏ ଗାରରେ ହିଁ ମାରିବେ। ଲେପ ଦେଉଥିବେ, କିଛି ଫିନିସିଂ ଦରକାର ନାହିଁ। ଆପଣ ଲେପ ଦେଇ ଦେଇ ଯିବେ, ଠିକ୍ ହେଇଯିବ। ବର୍ତ୍ତମାନ ରହିଲା ସେକେଣ୍ଡ କୋଟ୍। ଆମେ ତଳରୁ ଉପରକୁ, ଉପରୁ ତଳୁ ମାରିଥିଲେ, ଏବେ ସାଇଡ଼୍ ମରା ହେବ ପୁରା। ଏଇଟା ଫାଷ୍ଟ କୋଟ୍ ଲାଗି ସାରିଛି, ସେକେଣ୍ଡ କୋଟ୍। ଫାଷ୍ଟ କୋଟ୍ ଯେମିତି ଲେପ ଦେଇ ଦେଇ ଯାଇଥିଲେ, ଏହା ମଧ୍ୟ ଠିକ୍ ସେହିପରି ଭାବରେ ଲେପ ଦେଉ ଦେଇ ଯିବାର ଅଛି। ପରେ ବାଲି କାଗଜ କିମ୍ବା ମେସିନ୍ ଦ୍ୱାରା ତାହା ପଲିସ୍ ହେବ। ଆପଣ ପୁଟି କାନ୍ଥରେ ଲଗାଇଥିଲେ ହିଁ ତାହା ଠିକ୍ ସେ ପରେ ଫିନିସିଂ ହେବ, ବାଲି କାଗଜ କିମ୍ବା ମେସିନ୍ ଦ୍ୱାରା ତାକୁ ପଲିସ୍ କଲାବେଳେ। ଯଦି ଆପଣ ଏମିତି ପୋଛି ପୋଛି ଯିବେ କମ୍ କମରେ ବୋଲେ ପରେ ହଇରାଣ ହେବେ। ଆପଣ ଲେପ ଦେଉଥିବେ। ଓକେ, ଆରମ୍ଭ ହେବା ପୂର୍ବରୁ ଆପଣଙ୍କୁ ସର୍ବପ୍ରଥମେ ହ୍ୟାଣ୍ଡ ପ୍ରାକ୍ଟିସ୍ ଥିବା ଦରକାର। ଦେଖନ୍ତୁ, ମୁଁ କାଢ଼ିଲା ବେଳକୁ ତାହା ଇଆଡ଼େ ସିଆଡ଼େ ହେଇ କାଢ଼ିଥିଲା। ଦେଖନ୍ତୁ, ଠିକ୍ ଭଲ ଭାବରେ ଗୋଟିଏ ପାତ୍ର କାଢ଼ିକି ଆଉ ଗୋଟେ ପାତ୍ର ଲଗାଇବେ ଏମିତି। ତାପରେ ଦେଖନ୍ତୁ, 1 ନମ୍ବର ପଏଣ୍ଟ ଏମିତି କାଢ଼ିବେ, ଆଉ ଥରେ ଲଗାଇବେ। 1 2, 1 2, 1 2, ଏମିତି ପ୍ରାକ୍ଟିସ୍ କରିବେ। ହେଲା 2 ନମ୍ବର ପଏଣ୍ଟ। ଦେଖନ୍ତୁ, ଏହା 2 ନମ୍ବର ପଏଣ୍ଟ, ଏମିତି କାଢ଼ିବେ। କେତେ ଦରକାର ପଡ଼େ, ଏମିତି କାଢ଼ିବାକୁ ପଡ଼ିଥାଏ। ଏମିତି କାଢ଼ିବେ, ଆଉ ଥରେ ଲେପ ଦେବେ, ଏମିତି କାଢ଼ିବେ, ଆଉ ଥରେ ଦେବେ ବୋଲେ ପୁରା ଗୋଟା ଭଳିଆ ହେଲେ କି କୋଣ ଅନୁକୋଣ ଗୁଡ଼ାକ ମାରିବା ପାଇଁ ଭଲ ଲାଗିଥାଏ। 3 ନମ୍ବର ପଏଣ୍ଟ ଦେଖନ୍ତୁ, ଏଇଟା ଏମିତି କାଢ଼ିବେ, ଏମିତି କାଢ଼ିବେ, 1 2, ଏମିତି ହାତରେ ଯେମିତି ବାଲି ଲାଗିଥିଲେ ଯେମିତି ଆମେ ଝାଡ଼ିକି ବାଲି ଝଡ଼େଇ ଥାଉ, ସେମିତି ପ୍ରକାର ଏଇଟା 1 2, 1 2, ଏଇ ପ୍ରକାର ଆପଣ ପ୍ରାକ୍ଟିସ୍ କରିବେ। ପୁଟି ମାରିବା ପୂର୍ବରୁ ଆମର ପୁଟି ମରା ପ୍ଲେଟ୍ ପାତିଆଟା, ପୁଟି ପାତ ଠିକ୍ ଅଛି ନା ନାହିଁ ତାହା ଦେଖିବାକୁ ପଡ଼ିଥାଏ। ଗତକାଲି ମାରିଥିବା ପ୍ଲେଟ୍ ଯଦି ସଫା କରି କରାହେଇନଥାଏ, ତାହେଲେ ଏମିତି ରଗଡ଼ିକି ତାକୁ ସଫା କରିଦେବେ କି ଧୋଇବା ଆବଶ୍ୟକ ନା, ରଗଡ଼ି ଦେଲେ ତାହା ଛାଡ଼ିଯିବ। କାନ୍ଥ କୋଣ ଆମେ କେମିତି ମାରିବା? ଏ ଯେଉଁ ତଳ ଉପରୁ ଯେଉଁ କୋଣ ପଡ଼ିଛି ତଳୁ ଉପରୁ, ତାକୁ କେମିତି ମାରିବା? ଠିକ୍ ଏଇପରି ପ୍ଲେଟ୍ ଧରିବେ। ଦେଖନ୍ତୁ, କୋଣରେ ଯେଉଁଟା ଛୁଇଁଲା, ଏଇଠି ହିଁ ଦାନା ରହିବ। ପୁଟି ଏଇଠି ହିଁ ଦାନା ରହିବ, ଏଇ ସିଧା। ଦେଖନ୍ତୁ, ଏମିତି ଛୁଇଁଲା, ଯେଉଁ ଲାଇନ୍ରେ ଛୁଇଁଲା ପୁଟି, ସେଇ କୋଣରେ ହିଁ ଦାନା ରହିବ। ଦେଖନ୍ତୁ, ଠିକ୍ କାଢ଼ିବେ। କାଢ଼ି ସାରିଲା ପରେ ଏଇଟା ସଜାଇବେ। ଓକେ, ତାକୁ ପୁଣି ଥରେ ସଜାଇବେ। ଭଲରେ ରହିଲା। ତାପରେ ଯେଉଁ କୋଣରେ ଆମେ ପ୍ଲେଟ୍ ରଖିଥିଲେ, ସେଇ କୋଣରେ ହିଁ ରହିବ ଦାନା। ଠିକ୍ ରହିଛି, ଦେଖନ୍ତୁ ଠିକ୍। ତାପରେ ରହିଲା ତଳକୁ ଟାଣିଦେବେ। ସିଧା ତଳକୁ ଟାଣିଦେଲେ, କାନ୍ଥର କୋଣକୁ ଲଗେଇକି ପ୍ଲେଟ୍ ଯଦି ଟାଣିଦେବେ, ଆଉ ସେକେଣ୍ଡ ଟାଇମ୍ ଫିନିସିଂ କରିବାକୁ ପଡ଼ିନଥାଏ। ଦେଖନ୍ତୁ, ପୁରା ଓକେ। ଠିକ୍ ସେହିପରି ଭାବରେ ଅପର ପାର୍ଶ୍ୱରେ ମଧ୍ୟ ଟାଣି ନେବେ। ଦେଖନ୍ତୁ କେମିତି ଟାଣିବେ। ଏମିତି ରହିଲା ପ୍ଲେଟ୍, ତାହେଲେ ଏପଟେ ହିଁ ଦାନା ରହିବ। ହେଲା, ମୁଁ ଏମିତି ଟାଣିବି ବୋଲେ କାନ୍ଥର ଗାରକୁ ଏଇ ପାର୍ଶ୍ୱ ଛୁଇଁଲା, ସେଇ ପାର୍ଶ୍ୱରେ ହିଁ ପୁଟି ଦାନା ରହିବ। କାଢ଼ିଲି, ପୁରା ସାଇଜରେ ସଜାଇବେ। ତାପରେ ଦେଖନ୍ତୁ, ଏମିତି ଧରିବେ, କାହିଁକିନା ସେପଟେ ଗାର ଛୁଇଁଲା। ଏମିତି କିଛି ପଡ଼ିବନି, ସିଧା ତଳକୁ ଟାଣିବେ। ଯେଉଁଟା ଗାର ଦେବାକୁ ଚାହୁଁଛନ୍ତି, ସେଇ ଗାରରେ ଯେଉଁ ପଟ ଆପଣଙ୍କର ପୁଟି ପାତଟା ସ୍ପର୍ଶ କଲା, ସେଇ ସାଇଡ଼୍ରେ ହିଁ ଦାନା ରହିବ। ଏଇଟା ଧ୍ୟାନ ଦେଉଥିବେ। ସେକେଣ୍ଡ କୋଟ୍ ମଧ୍ୟ ଏହିପରି ଭାବରେ କୋଣ ଗୁଡ଼ାକ ଆପଣ ଲଗାଇ ପାରିବେ। ଠିକ୍ ଅଛି। ବର୍ତ୍ତମାନ ରହିଲା ଏ ଉପର ପାର୍ଶ୍ୱରେ ଥିବା ଏଇ ଯେଉଁ ଲାଇନ୍ କୋଣରେ ଆମେ କେମିତି ଲଗାଇବା। ଏଇ ଯେଉଁ ହ୍ୱାଇଟ୍ ଦେଖାଯାଉଛି, ଏଇଟା ୱାଲ୍ ପ୍ରାଇମେରୀ ମରା ହେଇଥିଲା। ଆପଣ ପ୍ରାଇମେରୀ ମାରିଲେ ଚଳିବ, ନ ମାରିଲେ ଚଳିବ। ଦେଖନ୍ତୁ, ଏଇ ଏପଟେ ପାର୍ଶ୍ୱ ଛୁଇଁଲା, ଏପଟେ ସେପଟେ ହିଁ ଦାନା ରହିବ। ଦେଖ, ଯେଉଁଟା ଲାଇନ୍ ସ୍ପର୍ଶ କଲା, ସେପଟେ ହିଁ ପୁଟି ଦାନା ରଖିବେ। ଏମିତି ଭାବରେ କାଢ଼ିବେ। ଠିକ୍ ସେ ଯେଉଁ ଅଭ୍ୟାସ କରିଥିଲେ, ସେଇ ଅଭ୍ୟାସ ଏଇ କାମରେ ଲାଗୁଛି। ଦେଖନ୍ତୁ, ଠିକ୍ ଏହିପରି ଭାବରେ କାଢ଼ିବେ। ତାପରେ ଲାଗିଲା, ଧୀରେ ଘୋଷାଡ଼ି ନେବେ କାନ୍ଥକୁ ଲଗେଇକି, ସେ କୋଣକୁ ଲଗେଇକି। ଯେଉଁଟା କୋଣ ଆପଣ ଲାଇନ୍ ଟାଣୁଛନ୍ତି, ସେ କୋଣକୁ ଲାଗିକି ପାତ ଘୋଷାଡ଼ି ଦେବେ, ଅଟୋମେଟିକ୍ ଲାଗିଯିବ ପୁଟି। ତାକୁ ମୁଁ ଜୁମ୍ କରି ଦେଖାଇ ଦେଉଛି ପୁଣି ଥରେ। ଠିକ୍ ଭାବରେ ବୁଝିବେ। ଏମିତି ରହିଲା ପାତ, ଠିକ୍ ସେହିପରି ଉପର ପାର୍ଶ୍ୱରେ ହିଁ ଦାନା ରହିବ। ଦେଖନ୍ତୁ, ଏମିତି ରଖିଲେ ଏଇ ଉପର ପାର୍ଶ୍ୱରେ ହିଁ ଦାନା ରହିବ। ଠିକ୍ କୋଣରେ ସ୍ପର୍ଶ କଲା, ତାପରେ ଧୀରେ ଲାଇନ୍ଟା ଟାଣି ନେବେ। ହେଲା, ଏମିତି ଭାବରେ ଆପଣ ଠିକ୍ ଭାବରେ ଟାଣିଦେଲେ ଲାଇନ୍ରେ ଠିକ୍ ଗାର ଟାଇପ୍ର ପୁଟି ଲେପ ପଡ଼ିଥାଏ। କୋଣ ଗୁଡ଼ାକ ଫାଷ୍ଟ କୋଟ୍ ଯେମିତି ଦେଲେ, ସେକେଣ୍ଡ କୋଣ ବି ସେମିତି ଦେଇଦେବେ। ବର୍ତ୍ତମାନ କାନ୍ଥ ଆଉ ଛାତର କୋଣ କେମିତି କାଟିବେ? କାନ୍ଥର କୋଣ ଗଲା ଉପର ପାର୍ଶ୍ୱରେ, ଏମିତି ପ୍ଲେଟ୍ ରହିଲା, ତାହେଲେ ଦେଖନ୍ତୁ ଏପଟେ ହିଁ ଦାନା ରହିବ, କାହିଁକିନା ଛାତର ଲାଇନ୍କୁ, କୋଣର ଲାଇନ୍କୁ ଏପଟେ ସ୍ପର୍ଶ କରିଥିଲା। ଦେଖନ୍ତୁ, ତାହେଲେ ଠିକ୍ ଏହିପରି ଦେବେ, ଟାଣିଦେଲେ ଠିକ୍ କୋଣ ବାହାରିବ। ଓକେ, ଯେଉଁଟା କୋଣରେ ସ୍ପର୍ଶ କଲା ସେଇପଟେ ହିଁ ଦାନା ରଖିବେ। ବର୍ତ୍ତମାନ ଛାତ କଥା। ଛାତ ମଧ୍ୟ ପ୍ଲସ୍ ଚିହ୍ନ ଆକାରରେ ମାରିବେ। ପ୍ରଥମେ ସାଇଡ଼୍ ସାଇଡ଼୍, ତାପରେ ସାଇଡ଼୍ ସାଇଡ଼୍, ପୁରା ମିଶାଣ ଚିହ୍ନ ପରି। ତ ହାତ ଯଦି ପାଉନି, ଆପଣ ଆଲୁ ତାଲୁ ମାରିଲେ ବି ଚଳିବ, କିନ୍ତୁ ଫିନିସିଂ ପ୍ରକାର ଲେପ ଦେଉଥିବେ। ପରେ ବାଲି କାଗଜ ମାଧ୍ୟମରେ ଯେମିତି ଘଷିଲେ ଫିନିସିଂ ହେବ। ଦୁଆର ବନ୍ଧ ଓ ଝରକା ବନ୍ଧ କାନ୍ଥର କୋଣର ଗାର କେମିତି ପୁରା ସ୍କେଲ୍ ଆକାରରେ କେମିତି କାଢ଼ିବେ, ଦେଖନ୍ତୁ। ଏମିତି ମାରିବେ, ଏମିତି ମାରିବେ, ଉଭୟ ପଟ ଲେପ ଦେଲେ ହିଁ ଏଇଟା କୋଣଟା ବାହାରିବ। ହେଲା, ଏପଟେ ମାରିଲ, ଠିକ୍ ପୁରା ଲେପ ଦେଉଥିବ। ଏ ଯେଉଁ କଣା ହେଇଛି ସେଗୁଡ଼ାକ ସବୁ ପ୍ୟାକ୍ କରିବାକୁ ପଡ଼ିବ। ମିସ୍ତ୍ରୀ ଠିକ୍ ସେ ଭାବରେ ପ୍ଲାଷ୍ଟର ମାରିନି, ତେଣୁ ପୁଟି ମାଧ୍ୟମରେ ତାକୁ ପ୍ୟାକ୍ କରିବାକୁ ପଡ଼ୁଛି। ବୋଥ୍ ସାଇଡ଼୍ ଲେପ ଦେଲେ ହିଁ ଏ ଯେଉଁ କଣଟା ଠିକ୍ ଭାବରେ ବାହାରିବ। ସେପରି ମାରିଲି, ଦେଖନ୍ତୁ, ଏପଟେ ଦାନା ଉପରକୁ ବାହାରିଲା। ଏମିତି ଉପରକୁ ଲେପ ଦେଲା, ଉପରକୁ ଦାନା ପୁରା ବାହାରିବାର ଅଛି। ଦାନା ବାହାରି ସାରିଲା ପରେ ଏପଟେ ଲେପ ଦେବ। ଏପଟେ ଏମିତି ଭାବରେ ଲେପ ଦିଅ, ସେପଟେ ଦାନା ବାହାରିବ। ସେପଟେ ଲେପ ଦେଲ, ଏପଟେ ଦାନା ବାହାରିବ। ତାକୁ ସାଇଜରେ ଆପଣ ଏମିତି ପାତ ମଧ୍ୟରେ ପ୍ଲେଟ୍ ଦ୍ୱାରା ଫିନିସିଂ କରିଦେବ। ଓକେ, ଫିନିସିଂ କରିସାରିଲା ପରେ ଦେଖିବ ଗାର ଅଟୋମେଟିକ୍ ବାହାରିବ। ମୁଁ ଆପଣଙ୍କୁ ଦେଖିବା ପାଇଁ ବୋଲି ୟାକୁ ସଜାଡ଼ୁଛି। ଆପଣ କାନ୍ଥରେ ପୁଟି ମାରି ଚାଲିବେ। ଦେଖନ୍ତୁ, ଟିକେ କ୍ଲିୟର୍ ହେଲା। ତାପରେ କାନ୍ଥରେ ଯଦି ପୁଟି ମାରିଛନ୍ତି, ପରେ ବାଲି କାଗଜ ଦ୍ୱାରା ଘଷିଦେଲେ ତାକୁ ଅଟୋମେଟିକ୍ ଝଡ଼ିଯିବ, ଫିନିସିଂ ହେବ। ବର୍ତ୍ତମାନ ରହିଲା ତଳ ଅଂଶ କିପରି ମାରିବେ। ଆମେ ଝରକା ପାଖକୁ ଯିବା। ଝରକାର ତଳ ଅଂଶ ମାରି ଦେଖାଉଛି। ଏହା ମଧ୍ୟ ଉଭୟ ପଟେ ମାରିବାକୁ ପଡ଼ିଥାଏ। ଉପର ସାଇଡ଼୍ ଏବଂ ତଳ ସାଇଡ଼୍ ମାରିଲେ ହିଁ ଏ ଝରକାର ବନ୍ଧର ତଳଟା ସିଧା ସ୍କେଲ୍ ପରି ବାହାରିବ। ଉଭୟ ପଟେ ମାରିବେ, ପୁଟି ଲେପ ଦେଉଥିବେ, କିଛି ଭୟ ନାହିଁ। ପରେ ବାଲି କାଗଜ କିମ୍ବା ମେସିନ୍ ଦ୍ୱାରା ଆପଣ ଘଷାଘଷି କରିଦେଲେ ତାହା ପ୍ଲେନ୍ ହେଇଯିବ। ପୁଟି ଏମିତି ନିର୍ଭୟରେ ଲେପ ଦେଉଥିବେ। ହେଲା, ଫିନିସିଂ ଦରକାର ନାହିଁ, ଲେପ ମାରି ମାରି ଯିବେ। ବର୍ତ୍ତମାନ ଉପର ପାର୍ଶ୍ୱ ହେଲା, ଉପର ପଟେ ଦେଲେ ହିଁ ଏଇଟା ଗାର ଠିକ୍ସେ ବାହାରିବ। ଆପଣ ନିର୍ଭୟରେ ଲେପ ଦେବେ ତଳ ଉପର, ଏମିତି ମୋ ପରି ତଳ ସାଇଡ଼୍ ଉପର ସାଇଡ଼୍, ପୁରା ଘର କାନ୍ଥ ସବୁ ମାରିବାକୁ ପଡ଼ିଥାଏ। ମୁଁ ଆପଣଙ୍କ ପାଇଁ ଟିକେ ଫିନିସିଂ କରିଦେଉଛି। ଏଇ ଯେଉଁ ଦାନା ବାହାରିଛି, ଏଇଟା ବାଲି କାଗଜ ଦ୍ୱାରା ଘଷାଘଷି କରିଦେଲେ ପ୍ଲେନ୍ ହେଇଯିବ। ଓକେ, ବର୍ତ୍ତମାନ ରହିଲା ତାଜା। ତାଜା କେମିତି ମାରିଲେ? 1, 2, 3, ସବୁ ତୁମେ 1, 1, 2, 3 ସବୁ ପଟ ମାରିବାକୁ ପଡ଼ିଥାଏ। ତାହେଲେ ପୁରା ସ୍କେଲ୍ ପୁରା ଆକାରରେ ଗାର ଆପଣ ପାଇପାରିବେ। ତଳ ପଟେ ମାରା ହେଲା। ଦେଖନ୍ତୁ ଏମିତି ଲେପ ଦେଉଥିବେ, ସେ ମୋଟା ହେଉ କି ପତଳା ହେଉ, ଲେପ ମାରିବେ, ପରେ ବାଲି କାଗଜ ଘଷିକି ଠିକ୍ କରିବେ। ଏଇଟା ଛାତର ତଳ ପାର୍ଶ୍ୱ, ଏଇଟା ହେଲା ଦେଖନ୍ତୁ ଉପର ପାର୍ଶ୍ୱ। ଅଳ୍ପ ଟିକେ ମାରିକି ମୁଁ ଦେଖାଉଛି। ତାପରେ ହେଲା ଏଇ ଯେଉଁ ମଝି ଅଂଶ, ଏମିତି ମାରିବେ, ତଳ ପାର୍ଶ୍ୱ, ଉପର ପାର୍ଶ୍ୱ ଏବଂ ମଝି ଅଂଶ ମାରିଲେ ହିଁ ଆପଣ ଦୁଇଟି ସିଧା ଗାର ପାଇବେ। ହେଲା, ଦେଖନ୍ତୁ ଏଠୁ ଏଠିକୁ ଦେଖନ୍ତୁ, ଏଇଟା ଯେତିକି ଦାନା ରହିଲା ପରେ ଡବଲ୍ କଟ୍ ଦେବେ। ଠିକ୍ ଏଇପରି ଭାବରେ ଡବଲ୍ କଟ୍ ହେବ। ତାପରେ ଲାଷ୍ଟରେ ବାଲି କାଗଜରେ ଘଷିଲେ ଠିକ୍ ହେବ। ଠିକ୍ ଏଇ ଛୋଟ ମୋଟ ଗୁଡ଼ାକ ବି ଠିକ୍ ଏଇପରି ଭାବରେ ଗାର ପକାଇବେ। ତଳ ପାର୍ଶ୍ୱ, ଉପର ପାର୍ଶ୍ୱ ଏବଂ ମଝି ଅଂଶ ପୁରା ଠିକ୍ ଏହିପରି ଭାବରେ ଲେପ ଦେବେ। କେବଳ ଚିତ୍ରକର, ଫିଗର ଆର୍ଟିଷ୍ଟ ହେଲେ ଚଳିବନି, ରଙ୍ଗର ସବୁକିଛି ଜାଣିଥିବା ଦରକାର। ଦେଖନ୍ତୁ ମୁଁ ଏ ଘରେ ପୁଟି ମାରୁଛି, ତାପରେ ଘରକୁ ଡିଜାଇନ୍ କରିବି ରଙ୍ଗ ଦେଇକି। ଜଣେ ରଙ୍ଗ ମିସ୍ତ୍ରୀ ହେଲେ ବହୁତ ଫାଇଦା, କେତେବେଳେ କେଉଁ କାମ ମିଳିବ ତାହା କରିବା ଉଚିତ। ଏଇ ଛୋଟ ଛୋଟ ଦାନା ଗୁଡ଼ିକ ବାଲି କାଗଜରେ ଘଷିଦେଲେ ଠିକ୍ ହେଇଯିବ। ଏହା ହେଉଛି ବାଲି କାଗଜ। ଦେଖନ୍ତୁ ଏଇ ଦେଖନ୍ତୁ, ଏଇଟା ହେଉଛି ବାଲି କାଗଜ। ଏଇଟା ହେଉଛି ଏଇ ବାଲି କାଗଜର ନମ୍ବର ହେଉଛି 220, 250 ସବୁ ଅଛି, 280 ଅଛି। ମୁଁ 220 ନେଇଛି। କିପରି ଭାବରେ ତାକୁ ଭାଙ୍ଗିବେ, ଏମିତି ଲମ୍ବା ଭାଙ୍ଗିଲେ ଚଳିବ, ସାଇଡ଼ ଭାଙ୍ଗିଲେ ବି ଚଳିବ। ମୁଁ ଲମ୍ବା ଭାଙ୍ଗି ଦେଉଛି। ଠିକ୍ ଧ୍ୟାନ ଦେଇ ଦେଖନ୍ତୁ, ଏଇପରି ଭାବରେ ଭାଙ୍ଗିବେ, ଭଲସେ ତାକୁ ଦାବି ଦେବେ। ତାପରେ ଚିରି ଦେଲେ ଅଟୋମେଟିକ୍ ଚିରି ହେଇଯିବ। ତାପରେ 3 ଭାଗ କଲେ ଚଳିବ, କିନ୍ତୁ ମୁଁ 4 ଭାଗ କରିଦେଉଛି। ଠିକ୍ ଏଇପରି ଭାବରେ ଓଲଟେଇକି ଫୋଲ୍ଡ କରିବେ, 4 ଭାଗ। 4 ଭାଗ କଲେ କିଛି ଫାଇଦା ଅଛି, ଏରିଆ କଭର୍ କରିପାରିବେ। ଠିକ୍ ଏଇପରି ଭାବରେ ଭାଙ୍ଗିବେ। ଆଉ 4 ଭାଗ କରିକି ଚିରିବେନି। କାହିଁକି ଚିରିବେନି ମୁଁ କହିବି। ଦେଖନ୍ତୁ ଏମିତି ଭାବରେ ଫୋଲ୍ଡ କରିବେ। ତାପରେ ଭଲସେ ଧ୍ୟାନ ଦେଇ ଦେଖନ୍ତୁ, ଏଇ ଯେଉଁ ସ୍ପଟ୍ ଅଛି, ପୁଟି ମାରିଲା ବେଳକୁ କେଉଁଠି ପୁଟି ପାତ ଲାଗିଯାଇଛି, କେଉଁଠି ଦାନା ଅଧିକ ଲାଗିଯାଇଛି, ଏଗୁଡ଼ାକ ଏମିତି ଘଷିବେ, ପୁରା ଫାଇନ୍ କରି ଘଷିବେ। ଘଷି ସାରିଲା ପରେ ଦେଖନ୍ତୁ ପୁରା ସ୍ପଟ୍ ଆଉ ରହିଲାନି। ଏଇପରି ଭାବରେ ଘଷି ଘଷି ପୁରା ଘର ତକ, କାନ୍ଥ ତକ ସବୁ ସଫା କରିବେ। ଘଷିବା ପୂର୍ବରୁ ଧ୍ୟାନ ଦେବେ, ମୁହଁରେ ମାସ୍କ ଲଗାଇବେ, ମାସ୍କ ଲଗାଇବେ, ମୁଣ୍ଡ ଘୋଡ଼େଇ ହେବେ, ସବୁତକ ଦେହକୁ କଭର୍ କରିବେ। ବାଲି କାଗଜ 4 ଭାଗ ବା 3 ଭାଗ କରିକି ଫୋଲ୍ଡ କରିବା ଦ୍ୱାରା ଫାଇଦା ହେଉଛି ଏଇଟା। ସେପଟେ ଘଷିଲା ସରିଲା, ଏପଟେ ଏମିତି ଓଲଟାଇ ଦେବ, ଓଲଟାଇ ଦେଇକି ଏହାକୁ ଘଷିବ। କାହିଁକିନା ଯଦି ଚିରି ଦେଇଥାନ୍ତ ବାଲି କାଗଜ ବୋଲେ ଚିରି ଦେବ ଯଦି, ତାହା ହାତରେ ଧରିବା ପାଇଁ ସୁବିଧା ହୋଇନଥାଏ। ଅଧିକ ଜୋରରେ ଘଷିବନି, ପୁରା ଫାଇନ୍ କରି ଘଷୁ ଘଷୁ ଯଦି ଅଧିକ ଘଷିଦେବ ଭିତର ପ୍ଲାଷ୍ଟର ଦେଖାଯିବ। ତେଣୁକରି କାନ୍ଥ ଫିନିସିଂ ହେଲା ଭଳିଆ ଘଷିବ, ଯେଉଁଟାକି ଦାଗ ଗୁଡ଼ାକ ଅଛି ସେଗୁଡ଼ାକ ହିଁ ଘଷିବ। ଦେଖନ୍ତୁ ପୁରା ଫାଇନ୍ ହେଲା। ଆଉ ଗୋଟେ ଜାଗାରେ ଅଧିକ ଘଷିଦେବ ତ ଭିତର ପ୍ଲାଷ୍ଟର ଉପରକୁ ଦେଖାଯିବ, ଏହା ଧ୍ୟାନ ଦେଉଥିବ। ଏମିତି ପୁରା ମନ ଇଚ୍ଛା ଘଷିବନି, ଅଳ୍ପ ଟିକେ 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 ଘଷି ଘଷି ତାକୁ ଫାଇନ୍ କରିବ ଏବଂ ହାତରେ ଝାଡ଼ୁ ଥିଲେ ତାପରେ ଝାଡ଼ୁ କରିଦେବ। ତାପରେ ଛାତ ଥାକ ତାଜା କିପରି ଘଷିବ, ଠିକ୍ ଏ ଯେଉଁ ବିଟ ଲାଇନ୍ ସ୍କେଲ୍ ପରି କେମିତି କାଢ଼ିବ, ଏହାକୁ ଏମିତି ଘଷିବ, ଧୀରେ ଧୀରେ ସିଧା ସିଧା ଘଷିବ। ଆଉ ଲମ୍ବା ଘଷିଦେଲେ ସ୍କେଲ୍ ପରି ବାହାରିବନି। ଠିକ୍ ଏହିପରି ଅଳ୍ପ ଟିକେ ଟିକେ ଘଷିଦେବ, ଦେଖିବ ସ୍କେଲ୍ ପରି ବାହାରିବ। ତାପରେ ଉପର ପଟେ ଘଷିବ, ଏମିତି ଘଷିବନି, ଏମିତି ଘଷିବ, ଧ୍ୟାନ ଦେଉଥିବ। ପୁରା ଲମ୍ବା ଘଷିଲେ ହେବନି, ଠିକ୍ ଏହିପରି ତଳ ଉପର ତଳ ଉପର ଘଷିବ ବୋଲେ ଅଟୋମେଟିକ୍ ସିଧା ଗାର ବାହାରିବ। ଦେଖନ୍ତୁ, ଅଳ୍ପ ଟିକେ ଦେଖାଇ ଦେଉଛି, ପୁରା ସ୍କେଲ୍ ପରି ଦେଖାଗଲା। ଉପରି ଭାଗ ମଧ୍ୟ ଏମିତି ଘଷିବ। ଆପଣଙ୍କୁ ମୁଁ ପୁଟି ମରା କାମ କିପରି କରାଯିବ ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ସବୁ କିଛି ଜଣାଇଲି। ଦେଖନ୍ତୁ, ସିଧା ଭଳିଆ ସ୍କେଲ୍ ଭଳିଆ ଦେଖାଗଲା। ଆପଣ ମଧ୍ୟ ଠିକ୍ ସେହିପରି ଭାବରେ କାମ କରିବେ। ନିଜ ଦ୍ୱାରା ଯେଉଁ କର୍ମ ସମ୍ଭବ ହେଉଛି, ସେ କାମ କରିବେ। କାମ କରିବା ପାଇଁ କେବେ ବି ଲାଜ ହେବେନି, କାହିଁକିନା ନିଜ କର୍ମ ନିଜ ପାଇଁ ଭଗବାନ ପେଟ ପାଇଁ ଦାନା ଦେବ। ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Thanks for watch.